ଫେରିବା ପରେ କଟକ ବନ୍ଦ ଡାକରା। ଶାନ୍ତି କମିଟି ଓ ପୂଜା କମିଟିର ଦୁଇ ଦୁଇ ଥର ବୈଠକ ବି ବସିଲା। ସରକାର ବି ଆଲୋଚନା କରିବାକୁ ଡାକିଲେ, ଆଲୋଚନା ବି ହେଲା, ହେଲେ ସଫଳ ସ୍ୱରୂପ ମିଳିଲା କେବଳ ନିରାଶ। ଆଉ ଏବେ ନିଜ ମଣ୍ଡପର ପରମ୍ପରା ଐତିହ୍ୟ ରକ୍ଷା କରିବା ପାଇଁ ଆଇନଗତ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକର ସର୍ବପୁରାତନ ବାଲୁ ବଜାର ପୂଜା ମଣ୍ଡପ। ଆଜି ଏନେଇ ହାଇକୋର୍ଟରେ ଦାୟର କରିଛନ୍ତି ଜନସ୍ୱାର୍ଥ ମାମଲା। ଉଲ୍ଲେଖ କରିଛନ୍ତି ଏପ୍ରିଲ ମାସରେ କରୋନା ପିକ୍ରେ ରହିଥିବା ସମୟରେ ମାଙ୍କ ବାସନ୍ତୀ ଦୁର୍ଗାପୂଜାରେ ମୂର୍ତ୍ତିରେ କୌଣସି କଟକଣା ରହିନଥିଲା, ଏବେ ଦଶହରା ପାଇଁ କାହିଁକି ସରକାର କଟକଣା ଜାରି କରିଛନ୍ତି। ସେହିପରି ମାଙ୍କ ମୂର୍ତ୍ତିର ଆକାର ପରିବର୍ତ୍ତନ ହେଲେ ଦୀର୍ଘ ବର୍ଷର ପରମ୍ପରା କ୍ଷୁର୍ଣ୍ଣ ହେବ ବୋଲି ଯୁକ୍ତି ରଖିଛନ୍ତି, ତେଣୁ ହାଇକୋର୍ଟରୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପୂଜା ମଣ୍ଡପ। ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କୁ ପକ୍ଷଭୁକ୍ତ କରାଯାଇଥିବା କହିଛନ୍ତି ପୂଜା କମିଟିର ସଭାପତି। ଆମେ ଆଶା କରୁଥିଲୁ ପ୍ରଶାସନ ଶାନ୍ତି କମିଟି ପୂଜା କମିଟିର ଯେଉଁ ଅଛି ତାକୁ ବିଚାରକୁ ନେବେ, କିନ୍ତୁ ମୁଁ ଜାଣିଥିଲି ହୃଦୟରୁ ଏ ସରକାର ହେଉଛି ବ୍ୟୁରୋକ୍ରାଟ୍ସ ମାନଙ୍କ ସରକାର, ଏ କେବେ ଗ୍ରହଣ କରିବେ ନାହିଁ। ସେଥିପାଇଁ ଯେହେତୁ ବାସନ୍ତୀ ଦୁର୍ଗା ପୂଜା ଆମେ ଆଠ ଫୁଟ କଲୁ, ଆମେ ଆଶା ଅଛି ମା ଆମ ଗୁହାରି ଶୁଣିବ, ମା ଜଜ୍ ମାନଙ୍କ ସୁକଣ୍ଠରେ ବସିକିନା ନିଜ ରାୟ ଶୁଣାଇବ। ଅପରପଟେ ଶାନ୍ତି କମିଟି ଓ ପୂଜା କମିଟି ଏବେ ବି ସରକାରଙ୍କ ପୁନଃ ବିଚାର ଉପରେ ସମ୍ପୂର୍ଣ୍ଣ ଆଶାବାଦୀ ରହିଛନ୍ତି। ସରକାର ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ପୂଜା ବାବଦରେ 16 ତାରିଖ ମଧ୍ୟରେ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ ବୋଲି ଆଶା ଦ୍ୱିଗୁଣା କରି ଚାହିଁ ବସିଛନ୍ତି ପୂଜା କମିଟି କର୍ମକର୍ତ୍ତା। ତେଣୁ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ଏବେ ମାଙ୍କ ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଖାସ୍ କରି ମାଙ୍କ ଲାଗି ରୂପା ମେଢ଼ର ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଯଦି ଗୋଟେ ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇଟା ସେ ତ ଆପ୍ଲାଏ କରୁଛନ୍ତି, ତା ଭିତରେ ଜଣାପଡ଼ିବ ଯେ ଏଇଟା କୋର୍ଟର ଆଇନଟା ଯଦି ଲାଗୁ ହେବ ତ କାହା ପାଇଁ ଲାଗୁ ହେଉଛି ଯାହାଟା କହିଲେ ସେଇଟା ହେଲେ ସର୍ବସମ୍ମତି ହେଇପାରେ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି 16 ତାରିଖ ଦିନ ପଜିଟିଭ ଆସିବ, ଆଉ ଆମେ ମୂର୍ତ୍ତି ବଡ଼ କରିବୁ, ଆଉ ସବୁବେଳେ କୋଭିଡ଼କୁ ମାନିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି 2 ବର୍ଷ ହେଲା ଅହରହ ପରିଶ୍ରମ ସବୁ ପୂଜା 160 ପୂଜା କମିଟିର ସଭାପତିଠୁ ନେଇକି କର୍ମକର୍ତ୍ତାଠୁ ନେଇକି ଆପଣ ଯେତେବେଳେ ଦେଖିଥିବେ 365 ଦିନ ଯାକ ରୋଡ଼ରେ ସେମାନେ, କିଏ ରନ୍ଧା ଖାଇବା ଦେଲାଣି ତ କିଏ ଖାଲି ଶୁଖିଲା ଖାଇବା ଦେଲାଣି। କଟକ ସାଂସଦ ଭର୍ତ୍ତୃହରି ମହତାବ ଆସନ୍ତାକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୂଚନା ମିଳିଛି। ଆଗାମୀ ଦିନରେ ସରକାର ନିଜ ଜିଦ୍ରେ ଅଟଳ ରହୁଛନ୍ତି ନା କଟକିଆଙ୍କ ଭାବାବେଗକୁ ପ୍ରାଧାନ୍ୟ ଦେଉଛନ୍ତି ତାହା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।